ଏବେ ବୋବଲୋ ଚାପି ଚାପି ପଳେଇ ତତେ ମୋ ଘରେ ଖାଇକି ମାରି ଦେଲା ରେ ମତେ ମାରିଦେଲା ମୋ ଆଖିରେ ଧରି ଦେଇଥିଲେ କେତେ ସୁନ୍ଦର ଲାଗୁଛି ଦେଖିଆ ତୁମେ କାହିଁକି ଆସିଛ ଏଟାକୁ ଭାଇ ଦେଖ ଦେଖ ଭୂତ ମତେ ଦେଖି ଡରନି ମୁଁ ତମକୁ ସାହାଯ୍ୟ କରିବି ମୁଁ ତମକୁ ସାହାଯ୍ୟ କରିବି ହଁ ହଁ ଆସ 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 କୁଆଡ଼େ ଗଲେ ସେ ଗଲେ ନା କ'ଣ ମୁଁ ତୁମକୁ କହିଲି ନା ମୋ ସାଙ୍ଗରେ ଆସ ବୋଲି ବୁଝୁନା କାହିଁକି ମୋ ସାଙ୍ଗରେ ଆସ ନା କାହିଁକି ତମେ ମୁଁ ବୁଝିପାରୁନି କ'ଣ ମୁଁ ରାଗି ଯିବି ଜାଣିଛ ନା ମୁଁ ହେଇ ଆଇଲା ପଳେଇ ଆସ ମୋ ସାଙ୍ଗରେ ପଳେଇ ଆସ ମୋ ସାଙ୍ଗରେ ଏବେ ଦେଖ ମୋର କରାମତି ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।